ଆସ। ମୁଡ଼ରେ ହିଁ ନେବି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇଦେବୁ। କୁହନ୍ତୁ ଏଫ୍ସିଆଇ ଉପରେ କ'ଣ ଗୋଟେ କୁହନ୍ତୁ। ଏଫ୍ସିଆଇ କ'ଣ କହିବେ? ଏଫ୍ସିଆଇ ହେଉଛି ମେମୋରେବଲ୍ ଜିନିଷ, କେହି ଭୁଲି ପାରିବେ ନାହିଁ। ଇଏ ହେଉଛନ୍ତି ଅରୁଣ ସିଂ, ଆଜ୍ଞା ମୋର ପ୍ରଥମ ସାଙ୍ଗ। ଆଜ୍ଞା ନାଁରୁ ସାଙ୍ଗେ ସାଙ୍ଗେ ଜାଣିଲି ତ ଆଜ୍ଞା ଆଜ୍ଞା। ବୁଲେଇ କୁଆଡ଼େ ରହୁଛି ମୋବାଇଲ କୁଆଡ଼େ ରହୁଛି। वीडियो मोड भी है। बुले दबा